ବନ୍ଧୁଗଣ, ଆପଣମାନେ ଦେଖିବେ ମାରୱାଡ଼ି ଗୋଟେ ସମ୍ପ୍ରଦାୟ ଯେଉଁମାନେ କେବଳ ଭାରତବର୍ଷରେ ନୁହେଁ, ବିଶ୍ୱର ପ୍ରମୁଖ ଦେଶଗୁଡ଼ିକରେ ସେମାନଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ଆଉ ସଫଳ ବ୍ୟବସାୟୀ ବୋଲି ପ୍ରତିପାଦିତ କରିଛନ୍ତି। ଭାରତରେ ତ କୋଣ ଅନୁକୋଣ ଦେଖିଲେ ଆପଣ ଯେଉଁଠି ଯିଏ ମାରୱାଡ଼ି ଅଛନ୍ତି। ଗୁଜୁରାଟ ମାରୱାଡ଼ିମାନଙ୍କୁ ଦେଖିବେ 3000 କିଲୋମିଟର ଦୂରରେ ବି ଆସିକି ବ୍ୟବସାୟ ପ୍ରତିଷ୍ଠା କରିଛନ୍ତି ଆଉ ସଫଳ ହେଇଛନ୍ତି। ଓଡ଼ିଶା, ବିହାର, ଯେକୌଣସି ସିକିମ୍, ଯେକୌଣସି ଜାଗା ବି ମାରୱାଡ଼ି ବ୍ୟବସାୟୀମାନଙ୍କୁ ଦେଖିପାରିବେ। ମୁଁ ତାଙ୍କୁ ଗୋଟେ ଅନୁଧ୍ୟାନ କରିଛି ଯେ ସେମାନେ କାହିଁକି ବ୍ୟବସାୟରେ ସଫଳ ହୁଅନ୍ତି। ସେମାନେ ଯେଉଁ କଥା କରନ୍ତି ତା ଆପଣମାନେ କରନ୍ତିନି ବା ଆମେମାନେ କରୁନା, ମଧ୍ୟବିତ୍ତ ଶ୍ରେଣୀ ଲୋକମାନେ କରୁନା। ସେମାନେ କ'ଣ କରନ୍ତି? ସେମାନେ ଜୀବନରେ କେବେ ଅନ୍ୟକୁ ଅନୁକରଣ କରନ୍ତିନି। ସେ ଆମକୁ ଖାଇଲା, ସେ ଆମକୁ ପିଇଲା, ସେ ଆମକୁ ଚାଲିଲା, ସେମିତି ଘର କଲା, ସେମିତି ଗାଡ଼ି ଚଲିଲା, ଜମା ଚିନ୍ତା କରନ୍ତିନି। ସେମାନେ ତାଙ୍କ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ ଦିଅନ୍ତି। ଦେଖନ୍ତୁ ବନ୍ଧୁଗଣ, ଗୋଟେ ବଡ଼ କଥା, ସେମାନେ ଯେତେବେଳେ 20 ଲକ୍ଷ ଟଙ୍କାର ଗାଡ଼ି କିଣିବା ପାଇଁ ଯୋଗ୍ୟତା ହାସଲ କରିବେ, 10 ଲକ୍ଷ ଟଙ୍କାର ଗାଡ଼ି କିଣିବେ ଆଉ 10 ଲକ୍ଷ ଟଙ୍କା ବ୍ୟବସାୟରେ ଲଗାଇବେ। କିନ୍ତୁ ଆମେମାନେ କ'ଣ କରୁ? ଯେତେବେଳେ ଆମର 5 ଲକ୍ଷ ଟଙ୍କା ହେଇଯାଏ, ଆଉ 5 ଲକ୍ଷ ଲୋନ୍ କରିକି ଗାଡ଼ି ଗୋଟେ କିଣିଦେବୁ, ତା ତେଲ ବାବଦରେ ଖର୍ଚ୍ଚ କରୁ, ପ୍ଲସ୍ ଏଇ 5 ଲକ୍ଷ ଟଙ୍କା ଋଣ ଶୁଝିବା ପାଇଁ ଆମର ପଇସା ପଳାଏ, ଆମ ଜୀବନ ପଳାଏ। ତେଣୁକରି ସେମାନେ ସଫଳ ହୁଅନ୍ତି, ଆମେ ବିଫଳ ହଉ। ମାରୱାଡ଼ି ମାନେ କ'ଣ କରନ୍ତି? ଖର୍ଚ୍ଚ ସେଭିଂ ପାର୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ତାଙ୍କର କେତେ ପରସେଣ୍ଟ ସେଭିଂ କରନ୍ତି ସେମାନେ ଆଗରୁ ନିଷ୍ପତ୍ତି ନିଅନ୍ତି। ମୌଜ ମସ୍ତି ସବୁ ଭୁଲି ଯାଆନ୍ତି। ଯେପର୍ଯ୍ୟନ୍ତ ସେମାନେ ଗୋଟେ ଲେବୁଲରେ ନ ପହଞ୍ଚନ୍ତି, ସେମାନେ ମୌଜ ମସ୍ତି ଖୁସି କରିବା ସବୁ, ହଁ, ଖୁସି କରନ୍ତି। ସେମାନେ ନିଜ କାମ ଭିତରେ ଖୁସି କରନ୍ତି, ପଇସା ରୋଜଗାର କରି ଖୁସି କରନ୍ତି, ନିଜ ଟାର୍ଗେଟରେ ପହଞ୍ଚିବା ପାଇଁ ଖୁସି ହୁଅନ୍ତି। ସେଇଥିପାଇଁ ସେମାନେ ବିଶ୍ୱର କୋଣ ଅନୁକୋଣରେ ସେମାନେ ସଫଳ ହେଇଛନ୍ତି। ଆପଣ ଦେଖନ୍ତୁ, ମାରୱାଡ଼ି ମାନେ ଯେଉଁ କାମ ଲାଗିଥିବେ ପୁରା ସିରିୟସ୍ ଲାଗିଥିବେ। ସବୁଠୁ ବଡ଼ କଥା ହେଉଛି ସେମାନେ ପଇସା ଯେଉଁ ରୋଜଗାର କରନ୍ତି, ଯେ ତାଙ୍କ ଟଙ୍କାଟା ହଜିଯିବ କେଉଁଠି, ସେ 10 ଟଙ୍କା ଲାଗି ଟଙ୍କାଟା ଖୋଜିବେ। କାହିଁକି? ପରବର୍ତ୍ତୀ ସମୟରେ ଟଙ୍କାଟା କେମିତି ନ ହଜୁ, କାହିଁକି ହଜିଲା। ଧର ମୁଁ ଦେଖିଛି, ବହୁତ ଜାଗାରେ ଦେଖିଛି ଯେ ତାଙ୍କର ଯଦି ଟଙ୍କାଟା ହଜିଗଲା, 2 ଟଙ୍କା 3 ଟଙ୍କାର କ୍ୟାଣ୍ଡେଲ୍ ଜାଳିକି ମହମବତୀ ଦେଇକି ଖୋଜନ୍ତି। ତାର କାରଣ କ'ଣ ଜାଣିଛନ୍ତି? ସେମାନେ ଜାଣିବାକୁ ଚାହାନ୍ତି ଟଙ୍କାଟା ହଜିଲା କାହିଁକି ଆଉ କେଉଁଠି ହଜିଲା। ଯଦି ଆଜି ଟଙ୍କାଟା ହଜିଲା, କାଲି 10 ଟଙ୍କା ହଜିଯାଇପାରେ। ତେଣୁ ଭବିଷ୍ୟତରେ କେମିତି ଟଙ୍କାଟେ ନ ହଜିବ ସେମାନେ ଖୋଜି ବାହାର କରନ୍ତି, ସେଥିପାଇଁ ସତର୍କ ହୁଅନ୍ତି। ସେମାନେ ମଧ୍ୟ ସଫଳତା ପଛରେ ବା ତାଙ୍କ ବ୍ୟବସାୟିକ ସଫଳତା ପଛରେ ଏଇଟା ଗୋଟେ କାରଣ। ବନ୍ଧୁଗଣ, ଆପଣମାନେ ନିଜ ବ୍ୟବସାୟ ବିଷୟରେ ଗୁରୁତ୍ୱ ଦିଅନ୍ତୁ। ମାରୱାଡ଼ିଙ୍କର ଏଇସବୁ ସକାରାତ୍ମକ ଦିଗକୁ ଅନୁଧ୍ୟାନ କରନ୍ତୁ। ଦେଖିବେ ଦିନ ଆସିବେ ଆପଣ ବ୍ୟବସାୟରେ ସଫଳ ହୋଇପାରିବେ। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ଆପଣ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।